ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲ୍ରୁ। ମୁଁ ମନେ ମନେ ବହୁତ ଷ୍ଟାଇଲ୍ରେ କହିବା ପାଇଁ ଚେଷ୍ଟା କରୁଥିଲି କିନ୍ତୁ କହିପାରିଲିନି। ହଉ ଛାଡ଼ନ୍ତୁ, ଚାଲନ୍ତୁ ଆଜି ଯିବା ମୋ ବାପଘର ଗାଁକୁ, ଯେଉଁଠିକି ମୋ ଭାଇର ବାହାଘର ପାଇଁ ଆମେମାନେ ଯାଇ ପହଞ୍ଚିଛୁ। ମୁଁ ଭୂମି ଆଉ ଭୂମି ବାପା। ଏଠି ମୋ ସାନ ଭଉଣୀ ଭୂମି ବାପାଙ୍କୁ ଅଳତା ଦେଇ ଦେଉଛି, ଆଉ ସେପଟେ ମୋ ଭାଇର ବାହାଘର ପୂର୍ବରୁ ମାନେ କନ୍ୟା ଘର ଯିବା ପୂର୍ବରୁ ଯାହା ସବୁ ବିଧିବିଧାନ ହୁଏ ସେସବୁ ମଧ୍ୟ ଚାଲିଛି। ଏଠି ମୋ ମାମୁଁ ପୁଅ ଆଉ ଭୂମି ମୋ ପାଖରେ ଠିଆ ହେଇଛନ୍ତି। ମୁଁ ବହୁତ ଦିନ ହେଲା ଯାଇନଥିଲି, ବୋଧେ 4-5 ବର୍ଷ ପରେ ମୋ ଭାଇ ବାହାଘରରେ ଯାଇଥିଲି। ତାପରେ ଏବେ ମୋ ସାନ ଭାଇ ବାହାଘରରେ ମଧ୍ୟ ଯାଇକି ମୁଁ ପହଞ୍ଚିଛି। ଏଠି ମୋ ବଡ଼ ନାନୀ ମୋ ପାଦରେ ଅଳତା ଦେଇ ଦେଉଛନ୍ତି। ମୋ ଦେଇ ସାରିଲା ପରେ ତାପରେ ଭୂମି ପାଦରେ ବି ଦେଇ ଦେଉଛନ୍ତି। ଖାଲି ମୋର କି ଭୂମିର ନୁହେଁ, ଯେତେ ବି ସାନ ବଡ଼ ଥିଲେ ସମସ୍ତଙ୍କୁ ସିଏ ଦେଇ ଦେଉଛନ୍ତି। ଖାଲି ସିଏ ନୁହେଁ, ସାନ ମାନେ ମୋଠୁ ଯେ ସାନ ଆଉ ଜଣେ ମୋ ସାନ ଭଉଣୀ ମଧ୍ୟ ସିଏ ବି ଅନ୍ୟମାନଙ୍କୁ ଅଳତା ଦେଇ ଦେଉଛି। ଆଉ ଏଠି ତ ବିଧିବିଧାନ ସବୁ ଚାଲିଛି। ମୋ ସାନ ଖୁଡ଼ୀ, ମୋ ମା, ଆଉ ଜଣେ ଭାଉଜ, ମୋ ପିଉସୀ, ମୋ ବଡ଼ ମା, ବଡ଼ ଖୁଡ଼ୀ ସମସ୍ତେ। ମୁଁ ଲାଇନ୍ ବାଇ ଲାଇନ୍ କାହାରି ନାଁ ନେଇପାରୁନି, ମାନେ ଭଏସ୍ ଦେଲା ବେଳେ ଟିକେ ଭୁଲ ହେଇଯାଏ। ତ ଏଠି ତାକୁ ହଳଦୀ ଦିଆ ହେଉଛି, ଆଉ ତାକୁ ଯାହା ବି କରାଯାଏ ବନ୍ଦାପନା ବା ଆମର ଯେଉଁ କରାଯାଏ ଚୁମେଇବା ସେସବୁ କରାଯାଉଛି। ଆଉ ସେହିସବୁ ସରିଲା ପରେ ତାପରେ ଯାଇକି ବର ଗାଧେଇକି ଖାଲି ଗାଧେଇକି ନୁହେଁ, ଗାଧେଇ ସାରିଲା ପରେ ପୂଜା ହେବ, ତାପରେ ଯାଇକି ସିଏ କନ୍ୟା ଘରକୁ ଯାଇପାରିବ। ଆଉ ଏଠି ଯିଏ ଡ୍ରେସ୍ ପିନ୍ଧିକି ଠିଆ ହେଇଛି ସିଏ ହେଉଛି ଆମର ସବୁଠୁ ସାନ, ମାନେ ଭଉଣୀମାନଙ୍କ ଭିତରେ ସେ ସବୁଠୁ ସାନ। ସିଏ ବି ତା'ର ଏଠି ଯାହା ବି ଏଇ ହଳଦୀ ଦେବା ବିଧି ବା ବନ୍ଦେଇବା କି ଚୁମେଇବା ଯାହା ବି ଆମର କରାଯାଏ ସେସବୁ ସିଏ ବି କରୁଛି। ମାନେ ଖୁଡ଼ୀ ଆଉ ମୋ ଆଉ ଜଣେ ଭାଉଜ ଆଉ ସିଏ। ଆଉ ସେଦିନ ଏତେ ମାତ୍ରାରେ ଗରମ ଥିଲା ଯେ କହି ହେବନି। ସେଇ ଏପ୍ରିଲ 22, 23, 24 ଭିତରେ ଏତେ ଜୋରରେ ଗରମ ହେଉଥିଲା ଯେ ସୀମା ବାହାର। ତ ତାପରେ ସେହିସବୁ ବିଧିମାନ ସରିଲା ପରେ ତାକୁ ଭିତରକୁ ନିଆଯାଉଛି। ତାପରେ ଏଠି ମୋ ମା, ମୋ ପିଉସୀ ଯିଏ ବି ସବୁ ଥିଲେ ବଡ଼ ଗୁରୁଜନମାନେ ତାକୁ ମିଠା ଖୁଆଉଛନ୍ତି। ମିଠା ଖାଇସାରିଲା ପରେ ତାପରେ ସିଏ ଗାଧେଇବାକୁ ଗଲା। ଏଠି ସମସ୍ତେ ମାନେ ମୋ ଖୁଡ଼ୀ, ବଡ଼ ମା, ଝିଅ ସମସ୍ତେ ଅଛନ୍ତି। ଝିଅମାନେ ମୋ ପିଉସୀ। ଆଉ ସିଏ ତାକୁ ଗାଧେଇ ସାରିଲା ପରେ ତାପରେ ତାର ନନା ଆସିଯିବେ, ପୂଜା ହେବ। ତ
ଏଠି ପୂଜା ଚାଲିଛି। ସମସ୍ତେ ତ ଶାଢ଼ୀ ପିନ୍ଧି ଯାଇଥିଲେ, କିନ୍ତୁ ମୁଁ ସେଇ ମୋ ଚିରାଚରିତ ମୁଁ ଯାହା ବି ପିନ୍ଧେ ସେଇଆ ହିଁ। ଆଉ ଶାଢ଼ୀ ପିନ୍ଧିଲେ ମୋ ପେଟ ବଥା ହୁଏ, ମୁଁ ସେଥିପାଇଁ ଶାଢ଼ୀ ପିନ୍ଧେନି। ପିନ୍ଧିଲେ ବଥା ହୁଏନି, ମାନେ ମୋତେ ଚିପା ଚିପା ଲାଗେ, ତ ମୁଁ ଶାଢ଼ୀ ନ ପିନ୍ଧିକି ଡ୍ରେସ୍ ପିନ୍ଧିକି ହିଁ ଯାଇଥିଲି। ମୁଁ ଏପଟେ ଟିକେ ବୁଲିକି ଦେଖେଇ ଦେଉଛି। ଏଠି ମୋ ଜେଜେମାଙ୍କ ଫଟୋ ଅଛି, ଏଠି ମୋ ଜେଜେବାପାଙ୍କ ଫଟୋ। ଏଇସବୁରୁ ମୁଁ ଟିକେ ଟିକେ ବୁଲିକି ଦେଖେଇ ଦେଉଛି। ଥଣ୍ଡା ହେଇଛି ମୋତେ, ତ ସେଥିପାଇଁ କିଛି ଭଲ ଲାଗୁନି। ଆଜି ହେଇଗଲା ମେ 8, ଏ ଭିଡ଼ିଓ ହେଉଛି ଏପ୍ରିଲ 22। ତାପରେ ପୂଜା ସରିଲା ପରେ ବର ବାହାରି ଯିବ। ମୁଁ ମୁହଁ ଦେଖିବା ପାଇଁ ବି ଟାଇମ୍ ପାଇନଥିଲି। ମୁଁ ବାଇକ୍ରେ ଏତେ ଦିନ ପରେ 40-50 କିଲୋମିଟର ଦୁରିଆ ଗଲି। ମାନେ ମୋ ଶାଶୁଘରୁ ସେଇ ମୋ ବାପଘର ଗାଁଟା ସେଇ 40-50 କିଲୋମିଟର ଭିତରେ ହେଇଯିବ। ମୁଁ ଏତେ ହିସାବ କରିନି ପୁରା। ତ ମୁଁ ମୋ ମୁହଁ ଦେଖୁଥିଲି, ମୋ ଝାଳରେ ମୋ ଟିକିଲି ବି ଇଆଡ଼େ ଚାଲିଯାଇଛି। ଏଠି ଯାହା ବି ଆଉ ସାଜସଜ୍ଜା ରହିଥିଲା ସେସବୁ ଚାଲିଛି, କାହିଁକିନା ତା ପରଦିନ ସକାଳୁ ବରକନ୍ୟା ଆସିକି ପହଞ୍ଚିଯିବେ। ଆଉ ସେଇଦିନ ରିସେପସନ୍ ମଧ୍ୟ ଥିଲା। ମୁଁ ସେଦିନ ବାଇକ୍ରେ ଯେଉଁ ଆସିଲି ଏତେ ବାଟ, ତ ମୁଁ ଗାଧେଇକି ଆସିଥିଲି, ତଥାପି ମୁଁ ଗାଧେଇତେ ମନ ହେଉଥିଲା। ଆଉ ଥରେ ଥଣ୍ଡା ହଉ ଜ୍ୱର ହଉ, ମୁଁ ସେ କଥାକୁ ଚିନ୍ତା ନ କରିକି ମାଆକୁ କହିଲି ମୁଁ ଆଉ ଥରେ ଗାଧେଇବି। ତାପରେ ସେଦିନ ମୁଁ ଏତେ ଗରମ ଯୋଗୁଁ ମୁଁ ଆଉ ଥରେ ଗାଧେଇ ଦେଲି। ଆଉ ଏଠି ବରଯାତ୍ରୀର କିଛି ଭିଡ଼ିଓ ଭୂମି ବାପା ମୋତେ ପଠେଇଥିଲେ, କାହିଁକିନା ସେ ବରଯାତ୍ରୀ ଯାଇଥିଲେ। ମୁଁ ସେଇଟାକୁ ବି ଟିକେ ମାନେ ବେଶୀ ନେଇ ହେଲେ ବି ମୁଁ ସେଇଟାକୁ ବି ସେୟାର କରିଦେଲି। ତାପରେ ରାତିରେ ଏଠି ଏଲି ମାନେ ମୋ ବଡ଼ ବାପାଙ୍କ ଝିଅ ମୋ ହାତରେ ମେହେନ୍ଦି ଦେଇ ଦେଉଛି। ସେ ବହୁତ ହି ଭଲ ମେହେନ୍ଦି ଦିଏ, କିନ୍ତୁ ଭୂମି ଏଇଟା ଅଧା ଦେଇଥିଲା, ତ ସେ ଦେଲାବେଳେ ଖରାପ କରିଦେଇଥିଲା। ସେଥିପାଇଁ ସେ ଖାଲି ସେମିତି ଯାହା ତାହା ଟିକେ ଦେଇ ଦେଉଛି, ସେ କିଛି ଫୁଲ ବନଉନି। ତା ପରଦିନ ସକାଳେ ଆମ ନୂଆ ଭାଉଜ ଆସିକି ପହଞ୍ଚି ଯାଇଥିଲେ। ଆଉ ମୁଁ ଭାବୁଛି ଭିଡ଼ିଓଟା ଏତେ ଲମ୍ବା କରିବିନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆହୁରି ବି ଭିଡ଼ିଓ ଯାହା ବି ଟିକେ ଟିକେ ମୁଁ ସେଇସବୁକୁ ଆଉ ଗୋଟେ ଭିଡ଼ିଓରେ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କିଛି କହିବିନି। ଥ୍ୟାଙ୍କ ୟୁ।